तृतीय श्रेणीर छात्र छात्री मानंकु स्वागत। आज ठु आमे तृतीय श्रेणी एवं अन्य सबु ओडिया मीडियम रो छात्र छात्री मानंकु पई ऑनलाइन क्लास करिबा। आज तृतीय श्रेणी रो गणित पाठ को आमे प्रारंभ करिबा। आउ गणित पाठ रो मु चैप्टर 1 चैप्टर 2 मरे पाठ एक पाठ दुई देखिली जो जो थे सेटा एक्टिविटी बेस्ड मेथड मैंने पाठ अच्छी ताको आमे स्किप करी जाई पाठ तीन को जीवा जोटा हैला चालो आमे गणिबा। इथे आमे गणन संख्या सिखिबा। आउ गणन संख्या सिखिबा को हेले आमे प्रथम एवं द्वितीय रे मध्य अनेक गणन संख्या सिखिछु। प्रथम रे पाखापाखि 100 पर्यंत सिखि जाइथिले बा प्रथम पुणि द्वितीय रे मध्य 100 रु ऊर्ध संख्या गुडी को सिखिछु किंतु वर्तमान आमे पुणि 100 रु आरंभ करी अन्य अन्य गणन संख्या सब सिखिबा। प्रथम द्वितीय रु आमे किछि अभिज्ञता प्राप्त करिछु तेणु आमको तृतीय रे पाठ पढ़ा गणन संख्या सिखिबारे बा गणन संख्या पाठ पढ़े कौन से प्रकार कष्ट हम ना बोली आशा करे। ताले आमे जानिबा शहे परे शहे एक जब गणन संख्या कौन सी गणन संख्या रे जदि आमे ऊर्ध्वक्रम को जीवा बा ता आगो को जीवा ताले एक जोग करिबा बा एक जोड़ी जोड़ी जीवा जदि पछ को जीवा बा अधक्रमर जीवा ताले एक फेड़िबा बा एक पछे पछे जीवा। से भड़ी आमे गणन संख्या जदि सिखिबा को आमे जदि आमे चेष्टा करिबा ताले आमे गणन संख्याटा सिखिबा अति आवश्यक जहाँ द्वारा गणन संख्या सिखिथिले आमे एक रु 100 पर्यंत गणन संख्या सिखिथिले एक रु 100 रु 200 200 रु 300 300 रु 500 500 रु 1000 सब प्रकार संख्या आमे सिखी परिबा। कारण 100 पर 101 102 103 104 105 106 एई भड़ी भाव रे 200 पर्यंत 200 रु 300 पर्यंत 300 रु 400 400 रु 500 एई भड़ी किछि आमको अधिक कष्ट हबो नाही जदि आमे प्रारंभ रु बा श्रेणी एक बा श्रेणी प्रथम रु श्रेणी द्वितीय भितरे आमे जदि गणन संख्या ठीक भाव रे सिखिछु। एणु आमे जानिबा जे गणन संख्या गुड़ी को केमिति आमे लेखि पारिबा बा कोनोसी आमे प्रैक्टिकली कोनोसी जिनस अछि भाबिनियो 100 200 120 टी नडिया अछि आमे ताकु भलो भाबरे गणिका पारिबा केमिति आमे केमिति ताकु ग्रुप बा कैटेगराइजेशन करि देबा बा आमे ताकु केमिति विभागीकरण करि देबा। विभागीकरण करबा को हेले आमको सहज रे गणिबा को हेले भाविन्य 111 टी बा 113 टी नडिया अछि आम पाखरे ताले आमे ताकु जदि विभागीकरण करबा ताले 113 को आमे कोन करबा एभरी आमे करि पारिबा। 113 टी नडिया जदि अछि ताकु आमे 113 टी नडिया अछि 113 टी नडिया अछि जदि आमे ताकु कोन करि पारिबा ना 100 नडिया को गोटे भाग करदेबा एवं 10 नड़िया को अलग आउ गोटे ग्रुप करदेबा बा आउ गोटे ग्रुप रखा आउ 3 टी नड़िया अलग जहाद्वारा आम सहजे जापर 100 एवं 10 110 मिशन 3 113 टी बा 113 टी नड़िया यही आमे जेकोनसी संख्या को आमे जदि विभागीकरण करि परिबा जदि आमे विभाग भाग माने जदि ताकु ग्रुप रे रखि दबा ताहेले आमे सहज रे से गण माने आमे संख्या गुडी को गणि परिबा सहज रे आमे गणना करि परिबा। सेहि बडी जदि ग्रुप रे अछि जेकोनसी जिनिस जते बडे आमे बाजार को आसे बिक्री होबा पई आयत भाविनय नडिया आसिला कदळी आसिला बा आंब आसला बा सेव आसला सेव गुड़िक पैकेट गोटे गोटे पैकेट 100-100 पैकेट सेव आसे 10 पैकेट सेव आसे यही ताकू आम गणन करवा सहज हम आउ जोटा
ରହିଯାଏ ତାକୁ ସିଙ୍ଗଲ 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 ବା ଗୋଟିଏ ଗୋଟିଏ କରି ତାକୁ ଆମେ ଗଣିପାରିବା। ଯେମିତି ଭାବିନ 334 ନଡ଼ିଆ ଆସିଲା, 334 ନଡ଼ିଆ ଆସିଲା, ତାହେଲେ ଆମେ ସେଇଟା 100 ଆସିଲେ ତାହେଲେ କ'ଣ ହବ ନା 100 ନଡ଼ିଆ ମିଶାଣ, 100 ନଡ଼ିଆ ମିଶାଣ, 100 ନଡ଼ିଆ ତା ମାନେ ହେଲା 300 ନଡ଼ିଆ। କିନ୍ତୁ 300 ପରେ ଆହୁରି ଆମର ରହିଗଲା 30, ତାହେଲେ 30 ମାନେ 10 ନଡ଼ିଆ, 10 ନଡ଼ିଆ, 10 ନଡ଼ିଆ 330। ତାପରେ ଆଉ ରହିଗଲା ମାନେ ନଡ଼ିଆ 4 ରହିଗଲା, ତା ମାନେ ଗୋଟିଏ ନଡ଼ିଆ, ଗୋଟିଏ ନଡ଼ିଆ, ଗୋଟିଏ ନଡ଼ିଆ, ଗୋଟିଏ ନଡ଼ିଆ। ତାହେଲେ ଆମେ ତାକୁ ଯଦି ଦେଖିବା ମିଶାଇ ସେ ହେବ 334 ନଡ଼ିଆ। ଆମେ ଯଦି ଏଇଭଳି ପ୍ୟାକେଟରେ ରହିବ ବା ଏଇଭଳି ରହିଲେ ଆମେ ସହଜରେ ଗଣିପାରିବା ନଡ଼ିଆ ଗୁଡ଼ିକୁ, ଯେ ନଡ଼ିଆଟି ବହୁତ କମ୍ ସମୟରେ କମ୍ କଷ୍ଟ କରି ବା କମ୍ କମ୍ ପରିଶ୍ରମ କରି ଆମେ ଜାଣିପାରିବା ଯେ ନଡ଼ିଆଟି କେତୋଟି ନଡ଼ିଆ ରହିଛି। ଯଦି ଆମେ ଗୋଟିଏ ଗୋଟିଏ କରି ଇଣ୍ଡିଭିଜୁଆଲି ଗଣିବା ବା ଗୋଟିଏ ଗୋଟିଏ କରି ଗଣିବା ତାହେଲେ ଆମକୁ ବହୁତ ସମୟ ଲାଗିଯିବ ଗଣିବା ପାଇଁ। ତେଣୁ ଆମେ ଯଦି ତାକୁ ବିଭାଗୀକରଣ କରିଦେବା ଏବଂ ତାକୁ 100 ଗୋଟିଏ ଭାଗରେ କରି ରଖିଦେବା, 100 ଭାଗରେ ରଖିପାରିବା, 10 ଭାଗରେ ରଖିପାରିବା ବା ଯୋଡ଼ା ଭାଗରେ ରଖିପାରିବା, ଡର୍ଜନ ଭାଗରେ ରଖିପାରିବା, ଏଇଭଳି ପୁଞ୍ଜା ପୁଞ୍ଜା କରି ବି ରଖିପାରୁ, 4 କରି ପୁଞ୍ଜା ଗୋଟେ ପୁଞ୍ଜା, 5 କରି ଗୋଟେ ପୁଞ୍ଜା, 6 କରି ଗୋଟେ ପୁଞ୍ଜା, ଏଇଭଳି ରଖିକି ମଧ୍ୟ ଆମେ ସହଜରେ ତାକୁ ଗଣିପାରିବା। ଏଇଭଳି ସମସ୍ତେ ପୃଷ୍ଠା 24 আর 25 ଦେଖ, ନିଜ ବହିରେ ଦେଖ, ସେଥିରେ ସବୁ ପ୍ରକାର ଦିଆଯାଇଛି, ତୁମେ ଦେଖିକି ମଧ୍ୟ କରିପାରିବ। ଏକ ନମ୍ବରରେ ଯେଉଁ ଦିଆଯାଇଛି କ'ଣ ଅଛି, ଏ ନଡ଼ିଆ ଅଛି, ତାହେଲେ ନଡ଼ିଆ 2 ଟୋକେଇରେ ନଡ଼ିଆ ଅଛି, ଗୋଟିଏ ଟୋକେଇରେ 100 ନଡ଼ିଆ ଥିଲେ, 2 ନା ଏଥିରେ ମିଠାଇ ଅଛି, ତାହେଲେ ଗୋଟିଏ ଟୋକେଇରେ ଯଦି 100 ମିଠା ଅଛି ତାହେଲେ 2 ଟୋକେଇରେ କେତେ, ତାହେଲେ 2 ଟୋକେଇରେ 200। ଆମକୁ ଗଣିବାକୁ ପଡ଼ିଲାନି, ଆମେ ଜାଣିପାରିଲେ ସହଜରେ ଯେ ଗୋଟିଏ ଟୋକେଇରେ 100 ମିଠା ଅଛି ତ 2 ଟୋକେଇରେ 200 ମିଠା ଅଛି। ଏଇଭଳି ତା ତଳେ 100 ମିଠା କରି 3 ଟୋକେଇ ଅଛି, ତାହେଲେ ଆମେ ଦେଖିକି ଜାଣିପାରିବା ଯେ ଗୋଟିଏ ଟୋକେଇରେ ଯଦି 100 ମିଠା ଅଛି 3 ଟୋକେଇରେ 300 ମିଠା ଅଛି। ଏଇଭଳି 1 ତାପରେ ଦେଖିବା, ଗୋଟିଏ ଟୋକେଇରେ 100 ମିଠା, 100 ମିଠା 3 ଟୋକେଇରେ ଅଛି, ପୃଷ୍ଠା 24 ସମସ୍ତେ ଦେଖ, ଗୋଟିଏ ଟୋକେଇରେ 3 ମିଠା ଅଛି, 100 ମିଠାବାଲା ଟୋକେଇ 3 ଅଛି, 10 ମିଠାବାଲା ଟୋକେଇ 2 ଅଛି, ଆଉ ସିଙ୍ଗଲ ସିଙ୍ଗଲ ମିଠାଇ 3 ଅଛି। ତା ମାନେ ହେଲା 3 ମିଠାବାଲା ଟୋକେଇ 100 ମିଶାଣ, 10 ଟୋକେଇବାଲା ମିଠା ଅଛି 2, 10 ମିଶାଣ 10, ଆଉ ଗୋଟିଏ ମିଠାବାଲା ଅଛି 1 মিশাণ 1 মিশাণ 1, 3 ମିଠା ଅଛି, 3 ମିଠା ଯଦି ଅଛି ତାହେଲେ ଆମେ ଦେଖିବା କେତୋଟି ମିଠା ଅଛି। ତାହେଲେ ଏଇଟା ହେଲା 300, ଏଇଟା ହେଲା 20, ଏଇଟା ହେଲା 3। ଆମେ ଆକୁ ଯୋଗ କରିପାରିବା, ସହଜରେ ଯୋଗ କରିପାରିବା, ଏଇଟା ହେଲା 3, ଏଠି ହେଲା 2, ଏଇଟା ହେଲା 3। ତାହେଲେ ଆମକୁ କେତେ ଜଣାପଡ଼ିଲା ଯେ ଆମ ପାଖରେ ମୋଟ 323 ମିଠା ରହିଛି। ତାହେଲେ ଆମେ ଟୋକେଇକୁ ଦେଖି ମଧ୍ୟ ବହୁତ କମ୍ ସମୟରେ ତାକୁ ହିସାବ କରିପାରିବା ଯେ 323 ମିଠା ରହିଛି। ଏଇଭଳି ଭାବରେ ଆମେ ସବୁ ପ୍ରକାର ଅଙ୍କ ସହଜରେ କରିପାରିବା। ତ ସେଥିପାଇଁ ଯଦି ଆମ ପାଖରେ ଫଳ ବା ମିଠାଇ ବା ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ ଗୁଡ଼ିକ ଢେର ମାତ୍ରାରେ ପ୍ରଚୁର ମାତ୍ରାରେ ଅଛି, ତାକୁ ଆମେ ଯଦି ପୃଥକୀକରଣ କରି ବା
କ୍ୟାଟାଗୋରାଇଜ୍ କରି ବା ପୃଥକୀକରଣ କରିକି ଅଲଗା ଅଲଗା ଟୋକେଇରେ 100 ଟିଆ ଟୋକେଇରେ 100ଟିଆ ଟୋକେଇରେ 10ଟିଆ ଟୋକେଇରେ ବା ଆଉ ଯେତେ ବଳକା ରହିଯିବ ତାକୁ ଏକ ସିଙ୍ଗଲ ସିଙ୍ଗଲ ରଖିପାରିବା, 10ରୁ କମ୍ ଥିଲେ ତାକୁ ଯଦି ସିଙ୍ଗଲ ରଖିପାରିବା ତାହେଲେ ମଧ୍ୟ ଆମକୁ ଗଣିବାରେ ଗଣିବା ଅତି ସହଜ ହେବ। ଆମେ ଅସହଜରେ ଗଣି ତାକୁ ଆମେ ମୋଟ କେତୋଟି ମିଠା ବା କେତୋଟି ନଡ଼ିଆ ବା କେତୋଟି କଦଳୀ ବା କେତୋଟି ଆମ୍ବ ଅଛି ଆମେ ସହଜରେ ଜାଣିପାରିବା ଯେ କେତୋଟି ଫଳ ଅଛି ବା କେତୋଟି କେତେ ୟୁନିଟ୍ ଅଛି। ଏଣୁ ସମସ୍ତେ ତୁମେ 24 ଏବଂ 25 ପୃଷ୍ଠାର 1 ନମ୍ବର 2 ନମ୍ବର ବା 1 ନମ୍ବର କ ଖ ଗ ଘ ଓ ଅନ୍ୟାନ୍ୟ ସବୁ ଆକ୍ଟିଭିଟି ବା ସବୁ କାର୍ଯ୍ୟପ୍ରଦ ବା କାର୍ଯ୍ୟପ୍ରଦରେ ବା ନିଜ ବହିରେ ସବୁ କରିବ ବା ଯେତେଟି ପ୍ରଶ୍ନ ଅଛି ତାକୁ କରିବାକୁ ଚେଷ୍ଟା କରିବ। ଯଦି ନ କରିପାରିବ ତାହେଲେ ପୁଣି ମୋତେ ଖବର କଲେ ମୁଁ ତୁମକୁ ତା ବିଷୟରେ ଆଉ ଅଧିକ ବିବରଣୀ ଦେବି ବା ତୁମେ କରିପାରିବ। ଧନ୍ୟବାଦ। ବର୍ତ୍ତମାନ ଆମେ ଗଣନ ସଂଖ୍ୟା 100ରୁ 200 ପର୍ଯ୍ୟନ୍ତ ଶିଖିବା। ଆମେ ୟା ପୂର୍ବରେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ବିଷୟରେ ଚର୍ଚ୍ଚା କଲେ। ବର୍ତ୍ତମାନ ଆମେ ପୃଷ୍ଠା ଛବିଶରେ 2 ନମ୍ବର କର ପ୍ରଶ୍ନଟି ଅଛି ଯେ ଏହି ଗୋଟିଏ ସାରଣୀଟିଏ ଦିଆଯାଇଛି, ଏ ସାରଣୀରେ ଯେତେ ଖାଲି ଘର ଗୁଡ଼ିକ ଅଛି ଗଣନ ସଂଖ୍ୟା 101ରୁ ଆରମ୍ଭ କରି ଏଠି 200 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଅଛି, ଆମେ ଏହାକୁ ପୂରଣ କରିବା। ଗଣନ ସଂଖ୍ୟା ଯେଭଳି 100ରୁ 100 ପର୍ଯ୍ୟନ୍ତ ଲେଖିବାଟା ଯେତେ ସହଜ, ସେହିଭଳି 101ରୁ ମଧ୍ୟ 200 ପର୍ଯ୍ୟନ୍ତ ଲେଖିବା ଅତି ସହଜ, ଆମ ପାଇଁ କୌଣସି କଷ୍ଟ କାର୍ଯ୍ୟ ନୁହଁ ବା କୌଣସି କଷ୍ଟ କାମ ନୁହଁ। ଯେଭଳି 1, 2, 3, 4, 5, 6, 7, 8, 9, 10 ଆମେ ଲେଖୁଛୁ, ସେହିଭଳି ଆମେ 101, 102, 103, 104, 105, 106, 107, 108, 109, 110 ପରେ କେତେ 11, ତ 111, 112 ଏଠି 113 ଲେଖା ଅଛି, 113 ଲେଖା ଅଛି, 114, 115, 116, 117, 118, 119, 120 ତାପରେ ପୁଣି 121। ଏହିଭଳି ଗଣନ ସଂଖ୍ୟା ଆମେ ଯେମିତି ଜେନେରାଲି ଆମେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ 21, 22, 23, 24, 25, 26, 27, 28, 29, 30 ଲେଖୁଥିଲେ, ଏଠି ଜଷ୍ଟ ଆମେ 1 ତା ବାମ ପଟରେ ଲେଖିବା, ତାମାନେ ହେଲା 121, 122, 123, 124, 125, 126 ଏହିଭଳି 130 ପର୍ଯ୍ୟନ୍ତ ଲେଖିବା। ପୁଣି ଏଠି ଖାଲି ଘର ଅଛି, 131 ଲେଖା ହେଇନି, ଏଇଟା ତୁମେମାନେ ଲେଖିବ ପିଲାମାନେ, ତାହେଲେ 131, 132, 134, 135, 136, 137, 138, 139, 140, 141। ତାପରେ ପୁଣି ଦେଖ ଏଠି 141 ଲେଖା ଅଛି। ଏହିଭଳି 101ରୁ 200 ପର୍ଯ୍ୟନ୍ତ ସାରଣୀକୁ ତୁମେମାନେ ପୂରଣ କରିବ, ଯାହାଦ୍ୱାରା କି ତୁମେ 100ଟି ଗଣନ ସଂଖ୍ୟା ଅଧିକ ଶିଖିପାରିବ ଆଉ ତୁମେମାନେ ଭଲ ଭାବରେ ଦ୍ୱିତୀୟରେ ମଧ୍ୟ ଏହା ଶିଖିଯାଇଛ। ଏହା ଗୋଟିଏ ପ୍ରକାର ପୁନରାବୃତ୍ତି ଅଛି ବା ତୁମେ ଯଦି ଦ୍ୱିତୀୟରେ ନ ଶିଖିଛ ତାହେଲେ ଏଠି ବର୍ତ୍ତମାନ ତୁମ ପାଇଁ ସୁଯୋଗ ଅଛି, ତୁମେ ଏହାକୁ ଭଲ ଭାବରେ ଶିଖିପାରିବ। ଘରେ ପିଲାମାନଙ୍କର ଯେତେ ପାଠ୍ୟପୁସ୍ତକରେ ଯେତେ ଗଣନ ସଂଖ୍ୟା ଥାଏ ତାରୁ ଢେର ଅଧିକ ପିଲାମାନେ ଘରେ ଶିଖିଯାଇଥାନ୍ତି, ତାଙ୍କ ପାଇଁ ବା ତୁମ ପାଇଁ କୌଣସି କଷ୍ଟ କାମ ନୁହଁ ଯେ ଏଭଳି ଗଣନ ସଂଖ୍ୟାର ସାରଣୀକୁ ପୂରଣ କରିବା ତୁମ ପାଇଁ କୌଣସି କଷ୍ଟ କାର୍ଯ୍ୟ ନୁହଁ ବା କୌଣସି କଷ୍ଟ କାମ ନୁହଁ। ତାହେଲେ ଆମେ ଆସନ୍ତା ପିରିୟଡ଼ରେ ଆମେ 3 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରିବା। ଆଜି ପାଇଁ ଅଭ୍ୟାସର 1 ନମ୍ବର ଓ 2 ନମ୍ବର ପର୍ଯ୍ୟନ୍ତ ତୁମେ ପାଠ ନିଜ ଘରେ କରିବ। ନିଜ ଘରେ କରି କିଛି ଯଦି ତୁମକୁ କିଛି ଅସୁବିଧା ହୁଏ ତାହେଲେ ପୁଣି ସେହି ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇବ, ଆମେ ତା ବିଷୟରେ ଚର୍ଚ୍ଚା କରିବା। ତାହେଲେ 2 ନମ୍ବର, ଏଇଟା ତ 2 ନମ୍ବର କ ଅଛି, ଯେଉଁ ସାରଣୀଟା ଥିଲା 2 ନମ୍ବର କ ଅଛି, ସେହିଭଳି 2 ନମ୍ବର ଖଟା ଦେଖ ପ୍ରଶ୍ନ, ସେଇଟା ପ୍ରତିଟି ଧାଡ଼ିରେ 10-10ଟି ସଂଖ୍ୟା ଅଛି, ତାକୁ ହିଁ ଆମେ ଉର୍ଦ୍ଧକ୍ରମରେ ଲେଖିଛୁ, କ୍ରମାନ୍ୱୟରେ ବା କ୍ରମରେ ଅନୁସାରେ ଲେଖିଛୁ। 10ଟି ଗଣନ ସଂଖ୍ୟା ଲେଖାଯାଇଛି, ଯେମିତି 310ରୁ ଆରମ୍ଭ ହୋଇଛି, 311 10ରୁ ଆରମ୍ଭ ହୋଇଛି ମାନେ ତାପରେ କେତେ 311, 11ରୁ 12, ତାହେଲେ 310ରୁ ଆରମ୍ଭ ହୋଇଛି, 311,
312 313 314 315 316 317 318 319 ତାପରେ 320 ତାପରେ ତାପରେ ଆଉ ଗୋଟେ ତା ତଳେ ଅନ୍ୟ ଗୋଟେ ଗଣନ ସଂଖ୍ୟା ଅଛି ସେଇଟା ହେଲା 420 421 ଯେଉଁ ବାକି ଯେଉଁ ମାନେ ଖାଲି ସଂଖ୍ୟା ଖାଲି ଘର ଗୁଡ଼ିକ ଅଛି ବା ଖାଲି ସାରଣୀ ଗୁଡ଼ିକ ଅଛି 421 422 423 424 425 426 427 428 429 430 ଏଇଭଳି ଲେଖି ଚାଲିବ ଆଉ ତାପରେ ପୁଣି ଅଛି 640 640 ପୁଣି କ'ଣ ଲେଖିବ ତା ପରବର୍ତ୍ତୀ ଗଣନ ସଂଖ୍ୟା ଏକ ଯୋଗ କଲେ ତା ପରବର୍ତ୍ତୀ ଗଣନ ସଂଖ୍ୟା ଆସେ ତାହେଲେ ଆମେ ଏକ ଯୋଗ କରି କରି ଚାଲିବା ଏବଂ ତା ପରବର୍ତ୍ତୀ ଗଣନ ସଂଖ୍ୟା ଗୁଡ଼ିକ ଲେଖି ଚାଲିବା 640 ପରେ 641 642 643 644 645 646 647 648 649 650 ସେଭଳି ତା ପରବର୍ତ୍ତୀ ଧାଡ଼ିରେ ଅଛି 970 ତାହେଲେ 970 ପରେ କ'ଣ ଆସିବ 971 972 973 974 ଏଇଭଳି 980 ପର୍ଯ୍ୟନ୍ତ ଲେଖିଦେବ ତା ପରବର୍ତ୍ତୀ ଧାଡ଼ିରେ ଅଛି 690 ତାହେଲେ 690 ପରେ କ'ଣ ହେବ 90 ପରେ 91 691 692 693 694 695 ଏଇଭଳି କ୍ରମଶଃ ଲେଖି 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 700 ପର୍ଯ୍ୟନ୍ତ ଲେଖିବ ଠିକ୍ ଅଛି ତ ଏଇଭଳି ଆମର ଦ୍ୱିତୀୟ ଦୁଇ ଏକ ନମ୍ବର ଅଭ୍ୟାସ ହେବ ଦୁଇ ନମ୍ବର ଅଭ୍ୟାସ ଆମେ କଲେ ତୁମ ପାଇଁ ପ୍ରଶ୍ନ ରହିବ ଯେ ଅଭ୍ୟାସର ପୃଷ୍ଠା ନମ୍ବର 26 ଓ ପୃଷ୍ଠା ନମ୍ବର 27ର ତିନି ନମ୍ବର କ ତିନି ନମ୍ବର ଖ ଚାରି ନମ୍ବର କ ଚାରି ନମ୍ବର ଖ ତୁମେମାନେ ନିଜେ ନିଜେ ଘରେ ପ୍ରାକ୍ଟିସ୍ କରିଥିବ ନେକ୍ସଟ ପିରିୟଡ଼ରେ ବା ନେକ୍ସଟ କ୍ଲାସ୍ରେ ଆମେ ୟାକୁ ହିଁ ଏଇ ଅଭ୍ୟାସର ଏହି ପ୍ରଶ୍ନଗୁଡ଼ିକୁ ହିଁ ଚର୍ଚ୍ଚା କରିବା ତାପରେ ପୁଣି ତାପର ଚାପ୍ଟରକୁ ଯିବା ପାଠ ଚାରକୁ ଯିବା ତାହେଲେ ଏଇଭଳି ଆମେ ଚେଷ୍ଟା କରିବା ପ୍ରତିଟି ଚାପ୍ଟର ପାଇଁ ଦୁଇ ଦୁଇଟି କ୍ଲାସ୍ ରଖିବା ଆଉ ସେହି ଚାପ୍ଟର ପ୍ରତିଟି ଚାପ୍ଟର ଦୁଇ ଦୁଇଟି କ୍ଲାସ୍ ମଧ୍ୟରେ ସାରିବାକୁ ଚେଷ୍ଟା କରିବା କାରଣ ଏଥିରେ ସମୟର ଅଭାବ ଅଛି ସମୟକୁ ଦେଖିକି ଆମେ କାମ କରିବା ଆଉ ସବୁ ପିଲାମାନଙ୍କୁ ମୋର ଅନୁରୋଧ ଯେ ତୁମେ ଘରେ ରହିବ କୁଆଡ଼େ ବୁଲାବୁଲି ଖେଳାଖେଳି କରିବ ନାହିଁ ଘରେ ରହିବ ସୁରକ୍ଷିତ ରହିବ ଆଉ ସବୁବେଳେ ସାବୁନରେ ହାତ ଧୋଉଥିବ ଆଉ ନିଜର ସୁରକ୍ଷା କରୁଥିବ ଘରେ ଯଦି ବାହାରି କୌଣସି କାମରେ ବାହାରକୁ ବାହାରିବ ତାହେଲେ ମାସ୍କ ପିନ୍ଧି ବାହାରିବ ଏଇଟା ମୋର ଅନୁରୋଧ ଅଛି ଧ୍ୟାନ ରଖିବ ପିଲାମାନେ ଜୟ ହିନ୍ଦ।